भाई ମୁଁ ତମକୁ ପଇସା ପଠେଇ ଦେଇଛି କାହିଁ ନା ତ ମୋ ପାଖକୁ ତ ପଇସା ଆସିନି। ଭାଇ ଲାଷ୍ଟ ତମର 58 ନା ମୋର 98। ଭାଇ ଦେଖ ଦେଖ ମୁଁ କହିଲି କି ଭୁଲରେ 29,000 ଟଙ୍କା ସେଣ୍ଡ କରିଦେଇଛି। ଯେପର୍ଯ୍ୟନ୍ତ ପଇସା ନ ମିଳିଛି ସେ ପର୍ଯ୍ୟନ୍ତ ସୁନା ମିଳିବନି। କ'ଣ କହୁଛୁ ସତ ନା କ'ଣ? ମତେ ଲାଗୁଛି କି ଭୁଲରେ ସେଣ୍ଡ କରିଦେଇଛି। ହଁ ତାହେଲେ ଆଜି ଗୋଟେ ପାର୍ଟି ହେଇଯାଉ। ଚାଲ ଚାଲ ଭାଇ ଦେଖ ଦେଖ ସେ ପିଲାଟା ଫୋନ୍ କରୁଛି। ସେ ଫୋନ୍ କର ତୁ କାଟିଦେ ଫୋନ୍। ଭାଇ ଦେଖ ସେ 20 ଥର କ'ଣ କହିଦେଲେଣି। ଆଉ କ'ଣଟା ଟିକେ ଉଠେଇକି ଦେଖିଲି ସେ କ'ଣ କହୁଛି କି? ହ୍ୟାଲୋ ଭାଇ ଭାଇ ପ୍ଲିଜ୍ ତୁମ ଫୋନ୍ ପେ ଭୁଲରେ ମୋର 49,000 ଟଙ୍କା ପଳେଇଛି ଭାଇ, ଯେଉଁଟାକି ମୋତେ ଜୁଏଲାରୀ ବାଲାକୁ ଦେବାର ଥିଲା। ମୋ ଭଉଣୀ ବାହାଘର ଭାଇ, ଯଦି ସେ ପଇସା ତାକୁ ନ ଦେବି ତାହେଲେ ସେ ମୋତେ ସୁନା ହିଁ ଦେବନି। ଭାଇ ଯେଟା ତମେ ଭୁଲରେ ପଇସା ପଠେଇଛ ତମେ ବୁଝିବ, ଆମେ କିଛି ବୁଝିପାରିବୁନି। ତମେ ଭୁଲ କରିଛ ଆମେ କାହିଁ ପଇସା ଦେବୁ? ଭାଇ ପ୍ଲିଜ୍ ଭାଇ ସେ ପଇସାଟା ମୋତେ ପ୍ଲିଜ୍ ରିଟର୍ନ କରିଦିଅ ଭାଇ। ଆବେ ତୁ ଏଇଠି ସେଠି ଅଛୁ ଘରକୁ ଯାଇନୁ? ମୁଁ ତାକୁ ପଇସା ରିଟର୍ନ କରିଦେଲି। ହଁ